ନିୟମର୍ଜା ପରବ ଆଳରେ ଜମି ଜଳ ଜଙ୍ଗଲର ଲଢ଼େଇକୁ ନେଇ ତ କୁହା ସରିଛି। ଇଏ ଅଲଗା ଲାଗିଲେ ବି ସେଥିରୁ ଅଲଗା କଥା ଆଦୌ ନୁହେଁ। ଆପଣମାନେ ହୁଏତ ଜାଣିଥିବେ, ବୈଚିତ୍ର୍ୟମୟ ନିୟମଗିରିର ଅଧିବାସୀ ଡଙ୍ଗରିଆ କନ୍ଧ ଜନଜାତିଙ୍କ ନାମର ସାଂଜ୍ଞା, ଯାହାକୁ ସେମାନଙ୍କ ମାତୃଭାଷା କୁଇ ରେ କୁଡ଼ା କହନ୍ତି। ଏଇ ଯେମିତି 1 ଶିକକା 2 ପୁସିକା 3 କାଡ୍ରାକା 4 ଜାକେସିକା 5 ଓ ଡାକା 6 କୃଷ୍କା 7 ନିସ୍କା 8 ପ୍ରାସ୍କା 9 ୱାଙ୍ଗେସିକା 10 ନଣ୍ଡ୍ରୁକା 11 କୁଟ୍ରୁକା 12 କର୍ଚିକା 13 ମାଣ୍ଡିକା 14 ମିଣିଆକା 15 ପିଡ଼ିକା 16 ମେଲାକା 17 ତୁଇକା 18 ପାଲାକା 19 ଅଟାକା 20 ଓ ଲିକା 21 ନାଡାକା 22 ଅଙ୍ଗେଲିକା 23 କୁଲେସିକା 24 ପିସ୍କା 25 ତାଡ଼ିକା 26 କୃଙ୍ଗେଲିକା 27 ସାରାକା 28 ପିଡ଼ିସିକା 29 ହୁଇକା 30 ଓ ଜେଲିକା ଇତ୍ୟାଦି ଇତ୍ୟାଦି। ଏସବୁ ବ୍ୟତୀତ ଆହୁରି ଅନେକ ବି ରହିଛି। ଖିଆଲେ ମୋର ପଚାରି ବୁଝି ମୁଁ ଏଠାରେ ଏତିକି ଉଲ୍ଲେଖ କରୁଛି। ଏଇଗୁଡ଼ା ହିଁ ଡଙ୍ଗରିଆଙ୍କ ବିବିଧ ବଂଶ ପରିଚୟ, ଯାହା ଅଧିକ ଗବେଷଣା ସାପେକ୍ଷ ନିଶ୍ଚୟ। ନିୟମଗିରିର ବେଜୁ ବେଜୁଣୀ, ପୁରୁଷ ଓ ନାରୀ ପୂଜକ ମାନେ ଯାହା କହନ୍ତି, ପୁରାକାଳରେ ନଣ୍ଡ୍ରୁକାମାନେ ହିଁ କୁଆଡ଼େ ପ୍ରଥମେ ନିୟମଗିରିରେ ପ୍ରବେଶ କରନ୍ତି ଏବଂ ବସବାସ ପାଇଁ ଅନ୍ୟମାନଙ୍କୁ ଏଠାକୁ ଡାକି ଆଣନ୍ତି। ନିୟମଗିରି ଅଞ୍ଚଳରେ ନିଷ୍କାମାନଙ୍କୁ ସମସ୍ତ ବିହନର ଆବିଷ୍କାରକର୍ତ୍ତା ବୋଲି ମାନ୍ୟତା ଦିଆଯାଏ। ଫସଲର ଦେବୀ ନାହିଁ ପେନୁ ସମେତ ସେ ନିୟମର୍ଜାର ପୂଜା ସେମାନେ ହିଁ ପ୍ରଥମେ ଆରମ୍ଭ କରନ୍ତି। କହିବା ବାହୁଲ୍ୟ ପ୍ରକୃତିର ସନ୍ତାନ ଡଙ୍ଗରିଆ କନ୍ଧଙ୍କ ଧାର୍ମିକ ବିଶ୍ୱାସରେ ଏଠାରେ ସାମଗ୍ରିକ ଭାବରେ ନିୟମଗିରି ପାହାଡ଼, ନିୟମହୋରୁ ହିଁ ସେମାନଙ୍କ ନିୟମରଜା। ନିୟମର୍ଜାଙ୍କ ଭାଇ ହେଉଛନ୍ତି ନେବା ରଜା, ନେବାହୋରୁ, ଯାହା ଏହି ପାହାଡ଼ ମାଳାର ଆଉ ଏକ ସୁଉଚ୍ଚ ମୋଡ଼। ସେମାନଙ୍କର ଆଉ ଜଣେ ଭାଇ ବି ଅଛନ୍ତି। ତିନିହେଁ ଡଙ୍ଗରିଆଙ୍କ ପୂଜନୀୟ ଦେବତା। ତେବେ ଏନେଇ ଚର୍ଚ୍ଚା ଆଉ କେବେ। ମୋର ଏସବୁ ଲେଖିବା ପଛରେ ଉଦ୍ଦେଶ୍ୟ, ଡଙ୍ଗରିଆଙ୍କ ବିରୋଧରେ କେଉଁ କାଳରୁ ଯେଭଳି ସାଂସ୍କୃତିକ ଆକ୍ରମଣ ହୋଇ ଆସୁଛି, ସେଥିପ୍ରତି ସାଙ୍କେତିକ ଭାବେ କିଛି ଆପଣଙ୍କ ଧ୍ୟାନ ଆକର୍ଷଣ କରିବା। ରାୟଗଡ଼ା ଓ କଳାହାଣ୍ଡି ଉଭୟ ଜିଲ୍ଲାରେ ପରିବ୍ୟାପ୍ତ ନିୟମଗିରି। କିନ୍ତୁ ସରକାରୀ ନଥିପତ୍ରରେ ରାୟଗଡ଼ା ଜିଲ୍ଲାରେ ରହୁଥିବା ଡଙ୍ଗରିଆମାନଙ୍କର ସାଂଜ୍ଞା ଯଥାବତ୍ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ସେମାନଙ୍କ ସାଂଜ୍ଞା କେବଳ ମାଝି କରିଦିଆଯାଇଛି। ଦେଶ ସ୍ୱାଧୀନ ହେବା ପରବର୍ତ୍ତୀ କେଉଁ କାଳରୁ ଏହା ଚଳି ଆସୁଛି, ଯଦିଓ ନିଜ ଦେଶ ବୋଇଲେ ଡଙ୍ଗରିଆ ନିୟମଗିରିକୁ ହିଁ ବୁଝନ୍ତି। ତେବେ ଉଭୟ ଜିଲ୍ଲାରେ ନିଜସ୍ୱ ସାମାଜିକ ଚଳଣୀରେ ଡଙ୍ଗରିଆ ସେମାନଙ୍କ ବଂଶ ଜନିତ ପରମ୍ପରାକୁ ମାନି ଆସନ୍ତି। ଯେପରିକି ନିଜ ବଂଶ ବା ଗୋତ୍ରରେ ଡଙ୍ଗରିଆଙ୍କ ବିବାହ ସେମାନଙ୍କ ନିୟମ ଅନୁଯାୟୀ ନିଷେଧ ମାନ୍ୟତା। ରକ୍ତଗତ ସମ୍ପର୍କରେ ନିଜ ବଂଶର ସମସ୍ତେ ଭାଇ ଭଉଣୀ ବୋଲି ସେମାନେ ବିଚାର କରନ୍ତି। ଏହିପରି ଭାବରେ ସମସ୍ତଙ୍କୁ ମାଝି ବୋଲାଯାଇ ସେମାନଙ୍କ ପରିଚୟକୁ, ସ୍ୱତନ୍ତ୍ରତାକୁ ହନନ କରାଯାଉନାହିଁ କି? ସର୍ବୋପରି ଭାରତୀୟ ରାଷ୍ଟ୍ରକୃତ ସୁସ୍ପଷ୍ଟ ବ୍ରାହ୍ମଣବାଦୀ ସାଂସ୍କୃତିକ ସ୍ୱତନ୍ତ୍ର ଏଇ ଯେ ଡଙ୍ଗରିଆଙ୍କର ନିଜସ୍ୱ ପ୍ରକୃତି ଧର୍ମ ହୋଇଥିବା ସତ୍ତ୍ୱେ ସରକାରୀ ନଥିପତ୍ରରେ ସେମାନଙ୍କୁ ମୁଖ୍ୟତଃ ହିନ୍ଦୁ ନାମିତ କରାଯାଇଛି। ଉଦାହରଣତଃ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଟିର ପଞ୍ଜୀକରଣ ଦସ୍ତାବିଜରେ ଧର୍ମ ତାଲିକାରେ କେବଳ ହିନ୍ଦୁ, ଖ୍ରୀଷ୍ଟିଆନ ଉଲ୍ଲେଖ ରହିଛି। ଯେପରି ଜଣେ ଡଙ୍ଗରିଆର ଧର୍ମ ହିନ୍ଦୁ ନତୁବା ଖ୍ରୀଷ୍ଟିଆନ ହିଁ ହେବ ବୋଲି ସରକାର ଓ ପ୍ରଶାସନ ସ୍ଥିର କରିନେଇଛି। ସେହିପରି ନିୟମଗିରି ଅଞ୍ଚଳର ସରକାରୀ ବିଦ୍ୟାଳୟମାନଙ୍କରେ ଡଙ୍ଗରିଆ ପିଲାମାନଙ୍କ ନାମର ହିନ୍ଦୁକରଣ କେବଳ କରିଦିଆଯାଉନାହିଁ, ସେମାନଙ୍କୁ ଆଦିବାସୀ ପରମ୍ପରାଠୁ ମୁଖ୍ୟ ଧାରାର ଅହଙ୍କାରୀ ତାଚ୍ଛଲ୍ୟ ସହ ଦୂରେଇ ରଖାଯାଉଛି। ବିଦ୍ୟାଳୟମାନଙ୍କରେ ଏକ ପ୍ରକାର ଆରୋପଣ କରାଯାଇ ଗଣେଶ, ସରସ୍ୱତୀ ପୂଜା ପାଳିତ ହେଉଛି, କିନ୍ତୁ ଆଦିବାସୀ ପାରମ୍ପରିକ ପର୍ବରେ ଛୁଟି ମଧ୍ୟ ଦିଆଯାଉନାହିଁ। ଏଭଳି ଅସାମ୍ବିଧାନିକ ଅନ୍ୟାୟପୂର୍ଣ୍ଣ ସାଂସ୍କୃତିକ ଆକ୍ରମଣ ଡଙ୍ଗରିଆଙ୍କ ପ୍ରତି ହେଉଥିଲେ ମଧ୍ୟ ଏହା ବିରୋଧରେ ତଥାକଥିତ ଆମର ସଭ୍ୟ ସମାଜ ପ୍ରାୟତଃ ନୀରବ ରହିଆସିଛି। ଜୁହାର। ଜୟ ନିୟମରଜା। ଜୟ ଧରଣୀ ପେନୁ।